ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର କାଟନ୍ତୁ ନାହିଁ। ଚୁଲିରେ ଘିଅ ବସାଉଥିବା ବ୍ୟକ୍ତି ଘିଅ ଓହ୍ଲାଇଲେ ଶୁଭଫଳ ମିଳିଥାଏ। ଉଇ ହୁଙ୍କାରୁ କିଛି ମାଟି ଆଣି ନିଜ ଘରର ଦକ୍ଷିଣ ଦିଗରେ ରଖନ୍ତୁ ଏବଂ ସେହି ମାଟିରେ ଏକ ଚନ୍ଦନ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ଶତ୍ରୁନାଶ ଯାଆନ୍ତି ଏବଂ ଘରେ କାହାକୁ ସାପ କାମୁଡ଼େ ନାହିଁ। ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଶୁଭଫଳ ମିଳିଥାଏ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି ବା ମହାଭାରତ ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। ଗାଧୋଇବା ପରେ ପାଲଟା ଲୁଗାକୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ସତର୍କ ହେବା ଆବଶ୍ୟକ। ସନ୍ତାନ ପ୍ରାପ୍ତି ହେବାର 1 ବର୍ଷ ପର୍ଯ୍ୟନ୍ତ ମାଆମାନେ 3ଟି ଦ୍ରବ୍ୟ ଖାଇବା ଅନୁଚିତ। ସେଗୁଡ଼ିକ ହେଲା ପଣସ, ଶୁଖୁଆ, ତାଳ। ପ୍ରତିଦିନ ସକାଳେ ନିଦରୁ ଉଠିବା ପରେ ଅଳ୍ପ କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ମିଶାଇ ଦିନ ମୁହଁରେ 1 ମାସ ଲଗାନ୍ତୁ। ଆପଣଙ୍କ ମୁହଁରେ ସୁନ୍ଦରତା ବୃଦ୍ଧି ପାଇବ। ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ଲିଭିଯାଏ। ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡର ମହୁ ମିଶାଇ ମୁହଁରେ ଲଗାନ୍ତୁ। 8 ଦିନ ପରେ ଏହି ଦାଗ ସବୁ ନଥାଏ। ଆଖି ତଳ କଳା ଦାଗ ଦୂର କରିବା ପାଇଁ ରାତିରେ ଶୋଇଲା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ ଅଧ ଚାମଚ ବିଲାତି ରସ ଓ ଅଧ ଚାମଚ ଲେମ୍ବୁ ରସକୁ ମିଶାଇ ଗାଧୋଇବାର 15 ମିନିଟ୍ ପୂର୍ବରୁ କଳା ଦାଗରେ ମାଲିସ କରନ୍ତୁ। 15 ଦିନ କରନ୍ତୁ, ଦାଗ ଲିଭିଯିବ। ଆପଣଙ୍କ ଦୋକାନ ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭଫଳ ପ୍ରଦାନ କରେ। ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କ ଆଗମନ ସୂଚନା ମିଳିଥାଏ।